ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ଏପ୍ରିଲ ସୋମବାର। ଆସିଲା ପ୍ରଥମ ଖବର, ଆଇନମନ୍ତ୍ରୀଙ୍କ ବଡ଼ ବୟାନ, ରତ୍ନଭଣ୍ଡାର ନଥିଲା ସୁରକ୍ଷିତ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ନୀତିକାନ୍ତି ବ୍ୟାଘାତ ନ କରି ମରାମତି କାମ ଚାଲିଛି। ଦିନରେ 1.5 ଘଣ୍ଟାରୁ 2 ଘଣ୍ଟା ମରାମତି କାମ ଚାଲିଛି। ରତ୍ନଭଣ୍ଡାରର ଯେତିକି ଡ୍ୟାମେଜ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ଭିତର କେତେବେଳେ ଭୁଶୁଳି ପଡ଼ିଥାନ୍ତା। ତେଣୁ ସେଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପରେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତିର ଯେଉଁ ପ୍ରକ୍ରିୟା ରହିଛି, ତାକୁ ନଜରରେ ରଖି ଏଏସ୍ଆଇ କୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ଯେହେତୁ ଏଏସ୍ଆଇ କୁ କାମ ଦିଆଯାଉଛି, ସେହି ଦୃଷ୍ଟିରୁ ବିଳମ୍ବିତ ହେଉଛି। ସ୍ନାନ ଯାତ୍ରା ପୂର୍ବରୁ ଆମେ ମଧ୍ୟ ସାରିବା ପାଇଁ ଚେଷ୍ଟା କରୁଛୁ। ରତ୍ନଭଣ୍ଡାର କାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପରବର୍ତ୍ତୀ ଖବର, ଭାରତ ଆସୁଛନ୍ତି ଜେଡି ଭାନ୍ସ। ସୋମବାର ଅର୍ଥାତ୍ ଆଜି ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପତ୍ନୀ ଉଷା ଭାନ୍ସ ଓ 3 ସନ୍ତାନ ମଧ୍ୟ ଜେଡି ଭାନ୍ସଙ୍କ ସହିତ ଆସୁଛନ୍ତି। ସକାଳ ପ୍ରାୟ 10ଟା ସମୟରେ ଦିଲ୍ଲୀରେ ପହଞ୍ଚିବେ ଜେଡି ଭାନ୍ସ। 4 ଦିନିଆ ଭାରତ ଗସ୍ତରେ ଆସି ସେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ। ସକାଳେ ଭାରତରେ ପହଞ୍ଚିବା ପରେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଲୋଚନା ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଉପରେ ଫୋକସ୍ ରହିବ। ଆଲୋଚନା ପରେ ଉପରାଷ୍ଟ୍ରପତି ଭାନ୍ସଙ୍କ ସହିତ ଅନ୍ୟ ଆମେରିକୀୟ ଅଧିକାରୀଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ପରବର୍ତ୍ତୀ ଖବର, ଉଠିଯିବ ଟୋଲ ଗେଟ୍। ଏଣିକି ରାଜପଥରେ ଫାଷ୍ଟଟ୍ୟାଗରେ ଟୋଲ ଟ୍ୟାକ୍ସ ଭରିବାକୁ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ରାଜପଥରେ ଭିଡ଼ କମ୍ କରିବାକୁ ଫାଷ୍ଟଟ୍ୟାଗ ସିଷ୍ଟମ ଆଣିଥିଲେ ସରକାର। ଏହା ସଫଳ ସାବ୍ୟସ୍ତ ହୋଇଥିବା ବେଳେ ରାଜପଥ ଯାତ୍ରାକୁ ଆହୁରି ସୁଗମ ଓ ସୁବିଧା କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାରଣ ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମ। ଏପ୍ରିଲ ମାସ ପହିଲାରୁ ଏହି ଜିଏନସି ସିଷ୍ଟମ ଆରମ୍ଭ ହେବାକୁ ଥିଲା। ତେବେ କୌଣସି କାରଣବଶତଃ ଏଥିରେ ବିଳମ୍ବ ଘଟିଛି। ଏଣୁ ଜୁନ୍ ସୁଦ୍ଧା ଏହି ନୂଆ ସିଷ୍ଟମ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ସିବିଆଇ ତଦନ୍ତ ଦାବିକୁ ଦୋହରାଇଲେ ପୁଅ ବିଶାଲ ଦାସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ। ଏନେଇ ବିଶାଲ ଦାସ କହିଛନ୍ତି, ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିସାରିଛୁ। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଛି। ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ସ୍ୱର୍ଗତ ଦାସଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମର୍ମରେ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଭରସା ରହିଛି। ପରବର୍ତ୍ତୀ ଖବର, କ୍ରୀଡ଼ା ମନ୍ତ୍ରୀଙ୍କ ବଡ଼ ଘୋଷଣା, 30 ଜିଲ୍ଲାରେ ଖୋଲିଲା 30 ଖେଲୋ ଇଣ୍ଡିଆ ସେଣ୍ଟର। ଏହି ସେଣ୍ଟରରେ କୋଚ୍ ରହିବେ ପୂର୍ବତନ ଚାମ୍ପିୟନ ଖେଳାଳି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଆହୁରି ମଧ୍ୟ କହିଛନ୍ତି, ବିଭିନ୍ନ ଜିଲ୍ଲାର କ୍ରୀଡ଼ା ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ପ୍ରୋତ୍ସାହନ ମିଳିବ। ତା ଛଡ଼ା ଫୁଟବଲ, ଖୋଖୋ, ଯୋଗାସନ ମଧ୍ୟ ରହିବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି ତାକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, 4 ଜଣ ମାଓବାଦୀ ଗିରଫ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଲା ପୁଣି ଥରେ ବଡ଼ ସଫଳତା। ଉସୁର ଓ ଜାଙ୍ଗଲା ଥାନା ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ ସହ 4 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷା ବାହିନୀ। ଏମାନଙ୍କଠାରୁ ଟିଫିନ୍ ବୋମା, କୋଡାକ୍ସ ତାର, ବ୍ୟାଟେରୀ, ବିଦ୍ୟୁତ ତାର ଏବଂ ମାଟି ଖୋଳିବା ଉପକରଣ ଜବତ କରାଯାଇଛି। ଡିଆର୍ଜି ଓ ବସ୍ତର ଫାଇଟର ବାହିନୀର ମିଳିତ ଅପରେସନ ବେଳେ ଉପମେଟା ଅଞ୍ଚଳରୁ ଏହି 4 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ବଡ଼ ଧରଣର ପ୍ରଦର୍ଶନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବଡ଼ ଧରଣର ପ୍ରଦର୍ଶନ। ଶନିବାର ନ୍ୟୁୟର୍କ ସହ ୱାଶିଂଟନ ଏବଂ ଆମେରିକାର ଅନେକ ସହରରେ ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର କଠୋର ନୀତି ବିରୋଧରେ ପ୍ରଦର୍ଶନ କରିଛନ୍ତି। ନ୍ୟୁୟର୍କର ପ୍ରଦର୍ଶନକାରୀମାନେ ସହରର ମୁଖ୍ୟ ପାଠାଗାର ବାହାରେ ଏବଂ ସେମାନଙ୍କ ହାତରେ ଆମେରିକାରେ କେହି ରାଜା ନୁହନ୍ତି ଏବଂ ତାନାଶାହୀକୁ ବିରୋଧ କରୁଛୁ ଭଳି ସ୍ଲୋଗାନ ଲେଖାଥିବା ପୋଷ୍ଟର ଏବଂ ବ୍ୟାନର ରହିଥିଲା। ଏହି ପ୍ରତିବାଦରେ ଅଧିକାଂଶ ଲୋକ ଟ୍ରମ୍ପଙ୍କ ଇମିଗ୍ରେସନ ନୀତିକୁ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, କିନ୍ନର ବେଶରେ ପିଲା ଚୋରି। ବାରିପଦାରୁ ଶିଶୁ ଚୋରି ଘଟଣା, ଯାଜପୁରରୁ ଶିଶୁପୁତ୍ର ଉଦ୍ଧାର। 2 ପିଲା ଚୋରକୁ ଧରି ଥାନାରେ ପହଞ୍ଚିଲା କିନ୍ନର ସଂଘ। 2 ଜଣ ଅଭିଯୁକ୍ତ କିନ୍ନର ବେଶରେ ପିଲା ଚୋରି କରିଥିବା ଅଭିଯୋଗ ହୋଇଛି। ଉଭୟ ଶାଢ଼ୀ ପିନ୍ଧି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ ଓ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ନେଇ ଥାନାରେ ଏତଲା ଦେଇଛି କିନ୍ନର ସଂଘ। ଉଭୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ 4.5 ବର୍ଷର ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପିଲା ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପିଲାଟିକୁ ଜଣେ କିନ୍ନର ନେଉଥିବାର ଦେଖିବା ପରେ କିନ୍ନର ସଂଘର ସହାୟତା ଲୋଡ଼ିଥିଲା ପୋଲିସ। ପରବର୍ତ୍ତୀ ଖବର, ଆଇପିଏଲରେ ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇଲା ଆରସିବି। ଚଣ୍ଡିଗଡ଼ର ମୁଲାନାପୁର ଠାରେ ଖେଳାଯାଉଥିବା ଆଇପିଏଲ 2025ର 37ତମ ମ୍ୟାଚରେ ପଞ୍ଜାବ କିଙ୍ଗସକୁ 7 ୱିକେଟରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆଗରେ 158 ରନର ଲକ୍ଷ୍ୟ ଥିବା ବେଳେ ଦଳ ତାହାକୁ 18.5 ଓଭରରେ 3 ୱିକେଟ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ବିରାଟ କୋହଲି 73 ରନ୍ କରିଥିବା ବେଳେ ଦେବଦତ୍ତ ପଟିକଲ 61 ରନ୍ କରିଥିଲେ। ଏହି ମ୍ୟାଚରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଆରମ୍ଭରୁ ଦ୍ରୁତ ଗତିରେ ସ୍କୋର କରିବା ଆରମ୍ଭ କରିଥିଲେ। ପରେ ନିୟମିତ ବ୍ୟବଧାନରେ ୱିକେଟର ପତନ ଯୋଗୁଁ ଦଳର ରନ୍ ଗତି ଧୀମା ହୋଇଯାଇଥିଲା। ଏଥିସହ ଦଳ ଏକ ବଡ଼ ସ୍କୋର କରିପାରିନଥିଲା। ଦଳ ପକ୍ଷରୁ ପ୍ରଭି ସିମରନ ସିଂ 33 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ଯ୍ୟା 22 ରନ୍ କରିଥିଲେ। ସେହିପରି ଶଶାଙ୍କ ସିଂ 31 ରନ୍ କରିଥିବା ବେଳେ ମାର୍କୋ ଜାନସନ୍ 25 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 157 ରନ୍ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ସୁୟାଶ ଶର୍ମା ଓ କୃଣାଲ ପାଣ୍ଡ୍ୟା 2ଟି ଲେଖାଏଁ ଓ ରୋମାରିଓ ସଫର 1 ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏଣିକି ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରିବ ରେଲୱେ। ଏହାର ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ହାୱଡ଼ା ଟ୍ରାକରେ ଗଡ଼ିବ। ରିପୋର୍ଟ ମୁତାବକ ଏହି ଟ୍ରେନ୍ ଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୁଟ୍ସରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଦିଲ୍ଲୀ ହାୱଡ଼ା ରୁଟ୍ ସାମିଲ ଅଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେପ୍ଟେମ୍ବର 2024ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରୁ ପରଦା ଉଠାଇଥିଲେ। ପରବର୍ତ୍ତୀ ଖବର, ଆଧାର କାର୍ଡ ଯାଞ୍ଚ କରିବ ଏସ୍ଏସ୍ସି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ମଧ୍ୟ ଆଧାର କାର୍ଡ ଭେରିଫିକେସନକୁ ବାଧ୍ୟତାମୂଳକ କରିବାର ନିଷ୍ପତ୍ତି ନେଇଛି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ଏବଂ ରେଲୱେ ନିଯୁକ୍ତି ବୋର୍ଡ ପରେ ବର୍ତ୍ତମାନ ଏସ୍ଏସ୍ସି ମଧ୍ୟ ଏହି ପଦକ୍ଷେପ ଗ୍ରହଣ କରିଛି। ସୂଚନା ମୁତାବକ ବର୍ତ୍ତମାନ ପ୍ରାର୍ଥୀମାନଙ୍କୁ ଏସ୍ଏସ୍ସିର ପରୀକ୍ଷାଗୁଡ଼ିକ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ସମୟ ଏବଂ ପରୀକ୍ଷା ପାଇଁ ଫର୍ମ ଭରିବା ସମୟରେ ଆଧାର ଭେରିଫିକେସନ କରିବାକୁ ପଡ଼ିବ। ଏଥିସହିତ ପରୀକ୍ଷା ଦିନ ମଧ୍ୟ ସେଣ୍ଟରରେ ଆଧାର ଜରିଆରେ ନିଜର ପରିଚୟ ଆଇଡେଣ୍ଟିଫାଇ କରିବାର ସୁଯୋଗ ମିଳିବ। ଏଭଳି ବର୍ତ୍ତମାନ ଏସ୍ଏସ୍ସିର କୌଣସି ମଧ୍ୟ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବା ସମୟରେ ହିଁ ପ୍ରାର୍ଥୀମାନଙ୍କୁ ନିଜର ଆଧାର ଭେରିଫିକେସନ କରିବାକୁ ପଡ଼ିବ। ଭାରତ ସରକାର ଷ୍ଟାଫ୍ ସିଲେକ୍ସନ କମିଶନକୁ ରେଜିଷ୍ଟ୍ରେସନ ଏବଂ ପରୀକ୍ଷାଗୁଡ଼ିକୁ ଭିନ୍ନ ଭିନ୍ନ ଫେଜ୍ରେ ଆପ୍ଲିକାଣ୍ଟର ପରିଚୟ ଭେରିଫାଇ କରିବା ଲାଗି ଆଧାର ଭେରିଫିକେସନ ବାଧ୍ୟତାମୂଳକ କରିବାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର ଆହୁରି 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଦିଗରେ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳ ପରିଦର୍ଶନ କରି ଜଳସେଚନ ପ୍ରକଳ୍ପଗୁଡ଼ିକର ତଦାରଖ କରିଛନ୍ତି। ଏହା ସହ ନୂତନ ପ୍ରକଳ୍ପ, ବ୍ୟାରେଜ, ଆନିକେଟ୍ ଆଦି ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ତଦାରଖ କରିଛନ୍ତି। ପରବର୍ତ୍ତୀ ଖବର, ସୀମାରେ ବାଂଲାଦେଶର ଚକ୍ରାନ୍ତ, ଚୁକ୍ତି ଉଲ୍ଲଂଘନ କରି ତ୍ରିପୁରା ବର୍ଡରରେ ନିର୍ମାଣ କରୁଛି ନଦୀବନ୍ଧ। ଶେଖ ହସିନା ସରକାର ପତନ ପରଠୁ ବାଂଲାଦେଶ ଓ ଭାରତ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବାଂଲାଦେଶର ଅନ୍ତରୀଣ ୟୁନିସ୍ ସରକାରର ବିଭିନ୍ନ ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କକୁ ଖରାପ କରୁଛି। ଏହାରି ମଧ୍ୟରେ ବାଂଲାଦେଶ ଦକ୍ଷିଣ ତ୍ରିପୁରା ନିକଟରେ ମହୁରୀ ନଦୀରେ ଏକ ବନ୍ଧ ନିର୍ମାଣ କରିବାକୁ ଯାଉଛି, ଯାହା ସୀମା ସୁରକ୍ଷା ଲାଗି ଏକ ବଡ଼ ବିପଦ ହେବା ସହ ଭାରତ